आम कटी को सब्सक्राइब करंतु आ बेल आइकन को टिंग कर दिंतु। जय जगन्नाथ भाई माने आउ केमिति अछंती भाई माने भल सबू। आजी गोटे छोट ब्लॉग बनेଇବା कि ମୁଁ ବି ଦିନେ ମୋଟା ଥିଲି। ଆକ୍ଚୁଆଲି କିଛି ଜ୍ଞାନ ପ୍ରଦାନ କରିବା। ଏହା ଜ୍ଞାନ ପ୍ରଦାନ ହବ କି ଲାଇଫରେ କେମିତି ଫିଟ୍ ହେଇକି ରୁହ ଭାଇ ମାନେ। ତମେ ଯଦି ମୋର ପ୍ରିଭିୟସ୍ ଫଟୋ ମୁଁ କିଛି ଲାଷ୍ଟ ଭିଡ଼ିଓ ଲାଷ୍ଟରେ ଦେଇଦେବି, 5 ମାସ ତଳର ଫଟୋ ମୁଁ ଦେଇଦେବି, ଦେଖିବ ଭାଇ ମାନେ ମୁଁ କ'ଣ ଦେଖାଯାଉଥିଲି, ୱେଟ୍ କେତେ ଥିଲି, ଏବେ ୱେଟ୍ କେତେ, ଏବେକା ଫଟୋ ବି ଦେଇଦେବି। ତ ମୁଁ ନିଜେ ଏଇ ୟୁଟ୍ୟୁବ କି ଫିଟନେସ୍ ଜିମ୍ ଏତେଟାର ବକୱାସରେ ନ ଯାଇକି ମୁଁ ଯେଉଁଥିରେ ମତଲବ କ'ଣ କହିବି, ମାନେ ମୁଁ ନିଜେ ଏକ୍ସପିରିଏନ୍ସ ଅଛି କି ମୁଁ ଯେଉଁଥିପାଇଁ ମୁଁ ୱେଟ୍ କମିଯାଇଛି ମୋ ୱେଟ୍। ତ ସେଇ ଜିନିଷ ମୁଁ ତୁମମାନଙ୍କୁ କହିବି। ତ ନିଶ୍ଚିନ୍ତ କିଛି ସମସ୍ତ ବଡ଼ି ସମାନ ନୁହଁ, କାହାର କମ୍ ୱେଟ୍ ଲସ୍ ହେଲେ କାହାର ଅଧିକା ୱେଟ୍ ଲସ୍ ହେବ, କିନ୍ତୁ 100% ୱେଟ୍ ଲସ୍ ହେବ। ତମେ ବିଲିଭ୍ କରିବନି ଭାଇ, 5 ମାସ ପୂର୍ବରେ ମୋର ୱେଟ୍ ଥିଲା 93, ଆଜି ଅନ୍ ଡେଟ୍ ମୋର ଅଛି 71। ବିଲିଭ୍ ତ କରିପାରିବନି, ନା ଜିମ୍ ନା କିଛି ନାହିଁ। ଏବେ ରିସେଣ୍ଟଲି 15 ମାସେ ହେବ ମୁଁ ଜିମ୍ ଜଏନ୍ କରିଛି, କିନ୍ତୁ କିଛି ବି ନାହିଁ, ଓନ୍ଲି ଡାଇଟ୍। 80% ଡାଇଟ୍, 20% ହେଲା ୱାର୍କଆଉଟ୍। ତ ମୁଁ ଚାଲ ତୁମମାନଙ୍କୁ କହିବି କ'ଣ କେମିତି କଲେ କେମିତି ହେବ ବୋଲି। ଭାଇମାନେ ତମେ ଗୋଟେ କାମ କର, ମୋର ଡାଇଟ୍ ପ୍ଲାନ୍ ଆଉ ମୋର ଡାଇଟ୍ ପ୍ଲାନ୍ ମୁଁ ଡେଲିର ମୋ ରୁଟିନ୍, ମୁଁ ଲାଷ୍ଟ 5 ମାସ ହେଲା ଯାହା ବି ଫଲୋ କରୁଛି ସେଇଟା ତୁମମାନଙ୍କୁ ସେୟାର କରୁଛି। ଫାଷ୍ଟ ଏଇଆ କି ଫାଷ୍ଟ ଇୟର୍ଲି ମର୍ଣ୍ଣିଂ ମିନ୍ସ ଭୋର 5ଟାରୁ ତୁମମାନେ ଭାଇ ଉଠ। ମୁଁ ମୋ କଥା କହିଦେଉଛି, ମୁଁ ଭୋର 5ଟାରୁ ଉଠେ। ଏବେ ଟିକେ ଶୀତ ପଡ଼ୁଛି, ଲେଟ୍ ହେଉଛି, କିନ୍ତୁ ମୁଁ କହୁଛି ଆକ୍ଚୁଆଲି ମୁଁ କ'ଣ ମେଣ୍ଟେନ୍ କରି କ'ଣ ଜିନିଷ କରୁଥିଲି। ତ 5ଟା ବେଳକୁ ମୁଁ ଉଠେ, ଠିକ୍ 5ଟାରୁ ଉଠିବି। ଉଠିକି ଯାଇକି ଜଷ୍ଟ ଗରମ ପାଣି, ଉଷୁମ ପାଣି ଯେଉଁ କହୁଛନ୍ତି, ଉଷୁମ ପାଣି ଟିକେ ପିଆ ହେବ 1 ଗ୍ଲାସ୍। ତାପରେ ଯାଇକି ବାଥରୁମ୍ ଯାଇକି ଫ୍ରେଶ୍ ଫ୍ରେଶ୍ ହେଇକି ତୁମେ ଆସିଲ। ଏଇ କାମଟା 6ଟା ଚେଷ୍ଟା କର 6ଟା ଭିତରେ ଶେଷ କରିବାକୁ, ମିନ୍ସ 5:45 6ଟା ଭିତରେ। ଏଇଟା ଟାଇମ୍ର ବି ରହୁଛି। ଆକ୍ଚୁଆଲି ମୁଁ ଟାଇମ୍ ଏଥିପାଇଁ କହୁଛି, ଟାଇମ୍ର ବି କିଛି ତୁମ ୱେଟ୍ ଲସ୍ରେ ବି କିଛିଟା ଅଂଶ ରହୁଛି, ଟାଇମ୍ ବି ପଞ୍ଚୁଆଲ୍ ହେବା ଦରକାର। ତ କ'ଣ କରିବା ନା, ଆମେ 5:45ରୁ କାମ ସରିଗଲା। ଗୋଟେ କପ୍ ମିନ୍ସ ମଗ୍ କପ୍ ଯେଉଁଟା ଆସେ, ବଡ଼ କପ୍ର ବଡ଼ ସାଇଜ୍ଟା, ସେଇଥିରେ ଗରମ ପାଣି ରହିବ। ଆଉ କଫି 2 ଟଙ୍କିଆ ପାଉଚ୍ ଯେଉଁଟା ଆସେ, 2 ଟଙ୍କିଆ ପାଉଚ୍ ବାଲା କଫି ସେଥିରେ ପକାଇବ। ଠିକ୍ ଅଛି, ବହୁତ ଅବାଗିଆ ଲାଗିବ ପିଇବାକୁ, ଯାହାର ବି ଅଭ୍ୟାସ ନଥାଏ, ଏମିତି ସମସ୍ତଙ୍କ ଅଭ୍ୟାସ ନଥାଏ। ସେଇଥିରେ ଚିନି ପଡ଼ିବନି କି କ୍ଷୀର କିଛି ପଡ଼ିବନି, ଓନ୍ଲି ଗରମ ପାଣିରେ 2 ଟଙ୍କିଆ କଫି ପୁରା ପଡ଼ିବ, ତାକୁ ପିଇବ। ତାପରେ ସକାଳୁ ଉଠିକି ମୁଁ ସାଇକ୍ଲିଂ କରେ ଭାଇ, 10ରୁ 15 କିଲୋମିଟର କି ମ୍ୟାକ୍ସିମମ୍ 20 ହେଇଯାଏ, କିନ୍ତୁ 10ରୁ 15 କିଲୋମିଟର ସାଇକ୍ଲିଂ କରେ। ଆଉ ତାପରେ ମୁଁ 8:30 ସୁଦ୍ଧା ମୋ ସାଇକ୍ଲିଂ କମ୍ପ୍ଲିଟ୍ ହେଇଯାଏ। ତ ଯିଏ ସାଇକ୍ଲିଂ ନ କରିପାରୁଛି ଭାଇ, ଚାଲ ମିନିମମ୍ 4-5 ରାଉଣ୍ଡ ଚାଲ, ବିଭିନ୍ନ ପାର୍କ ଅଛି କି ରାସ୍ତାରେ ଚାଲ 4-5 କିଲୋମିଟର। ତ ତାପରେ ମୁଁ ଆସିକି ମୋର ମତଲବ ବାଥ୍ ଫାଥ୍ ନେଇକି ଗାଧା ସରେଇକି ମୁଁ ଠିକ୍ 9ଟାରୁ 9:30 ଭିତରେ ମୁଁ ଟିଫିନ୍ କରେ। ତ ଫାଷ୍ଟ ଯାହାର ଅଧିକା ୱେଟ୍ ଅଛି, ସେମାନେ ୱେଟ୍ ଟିକେ ଅଧିକା ଯଦି ଅଛି, ଯଦି ବ୍ରେକଫାଷ୍ଟ ସ୍କିପ୍ କରିଦେବ ଇଜ୍ ବେଟର୍। ଖାଇବାଟା ବ୍ରେକଫାଷ୍ଟଟା ନ ଖାଇକି ଡାଏଟ୍ ସରି ଲଞ୍ଚ ଖାଇବାଟା ବେଟର୍। ଯଦି ନାଇଁ ଖାଇବାର ଅଛି ତ ଓଟ୍ସ ତ ସମସ୍ତେ ଜାଣିଥିବେ, ଆଜିକାଲି ସମସ୍ତଙ୍କର ଓଟ୍ସ ହେଲାନି, ଓଟ୍ସ ନିଅ। ତମେ ବ୍ରେକଫାଷ୍ଟରେ ଓଟ୍ସରେ ନା ଚିନି ପଡ଼ିବ, ନା ଗୁଡ଼ ପଡ଼ିବ, ନା କିଛି ପଡ଼ିବ। ଆପୁଲ୍ ଯଦି ପକାଉଛ ପକାଅ, କି ଜଷ୍ଟ ଆପୁଲ୍ ପକେଇକି ହିଁ ତମେ ଖାଅ, କି ଖାଲି ସେମିତି ଖାଇଲେ ଭଲ ଓଟ୍ସ। ଏତିକି ତମେ ଟିଲ୍ 9:30 ସୁଦ୍ଧା ଆଗ କମ୍ପ୍ଲିଟ୍ କର ତମର ବ୍ରେକଫାଷ୍ଟ। ଓକେ ଭାଇ ମାନେ, ଆମର ବ୍ରେକଫାଷ୍ଟ କମ୍ପ୍ଲିଟ୍ ହେଲା 9:30 ପରେ କମ୍ପ୍ଲିଟ୍ ହେଲା ପରେ ତମେ
ମୁଁ ରେଗୁଲାର କ'ଣ କରେ, ମୋ ଅଫିସ୍ ୱାର୍କ ଯାହା ରୁହେ, ୱାର୍କ ଫ୍ରମ୍ ହୋମ୍ ତ ଚାଲିଛି, ତ ଘରେ ବସିକି କାମ ଯାହା ଯେମିତି କରିବା କଥା ଲ୍ୟାପଟପ୍ ଖୋଲି ବସିକି କାମ କଲି। ତ ମୁଁ ତା ଭିତରେ ପାଣି ବୋତଲ ପାଖରେ ରଖିଥାଏ, 700 ml ବାଲା ଦୁଇଟା ବୋତଲ ରଖିଥାଏ। ମୁଁ ଟାର୍ଗେଟ୍ ରଖିଥାଏ ସେ ଦୁଇଟା ବୋତଲକୁ ମୁଁ ଦିନ 12ଟା ଭିତରେ ଶେଷ କରିବି। ତ ମୋ ଟାର୍ଗେଟ୍ ହେଲା 12ଟା ଭିତରେ ଦୁଇଟା ପାଣି ବୋତଲ ଖତମ, 750 ml ବାଲା, ତାକୁ କମ୍ପ୍ଲିଟ୍ ମୁଁ କରିବି। ଆଉ କିଛି ବି ଖାଇବାର ନାହିଁ। ମୋ ଟାଇମ୍ ଥାଏ 1:30ରେ, ଠିକ୍ 1:30, ମ୍ୟାକ୍ସ ଟୁ ଦୁଇଟା ନାହିଁ, 1:30, 1ରୁ 1:30ରେ ଭାଇ ମୋତେ ଲଞ୍ଚ କରିବାର ଅଛି। ଲଞ୍ଚ କ'ଣ ହେବ, ଦୁଇଟା ରୁଟି ଆଉ ନର୍ମାଲ ମସଲା ବାଲା ନାହିଁ, ତେଲ ପଡ଼ିବନି, ମସଲା ପଡ଼ିବନି, କିଛି ବି ନାହିଁ। ସିଝା ସିଝି ଯଦି ଯାହା ବି ଅଛି ଭାଇ ଟ୍ରାଏ କର। ମୁଁ ବି ସେମିତି ବହୁତ ଚିକେନ୍ କଷା, ଚିଲି ଚିକେନ୍ ବହୁତ ଖାଇଥିଲି, କିନ୍ତୁ ଭାଇ ଡେଡିକେସନ୍ ଲେବୁଲ୍ ଟିକେ ବଢ଼େଇବାକୁ ପଡ଼ିବ, ଏଇସବୁ ଜିନିଷ ଖାଇବାକୁ ପଡ଼ିବ। ସନ୍ତୁଳା ହଉ କି ନାହିଁ, ନର୍ମାଲ ମତଲବ ମସଲା ହେଇନଥିବ ଆଉ ତେଲ ପଡ଼ିନଥିବ। ଘରେ କହିବ ଭାଇ ଘରେ ରହୁଛ, ଘରେ ଆରାମସେ ବନେଇକି ଦେବନି, ତୁମମାନେ ଘରେ ବି ନାହାନ୍ତି, ବାହାରେ ରହୁଛ, ମୋତେ ଲାଗୁନି ସମସ୍ତେ ରହୁଥିବେ। ଏବେ ଲକଡାଉନ୍ ଖୋଲିଲା ପରେ ସମସ୍ତେ କାମ ଫାମ ଠିକ୍ ଅଛି, ଯାହା ବି ଦୁଇଟା ରୁଟି ଆଉ ନର୍ମାଲ ତରକାରୀ ଭାଇ ଖାଅ। ଯଦି ଡାଲି ସିଝା ମିଳୁଛି, ଡାଲି ବି ମିଳୁଛି, ଡାଲ ଫ୍ରାଏ ହେଉଛି, ସେଗୁলো ସବୁ ପିଅ, ତେଲ କମ୍ କରିକି ଆରାମସେ ଖାଅ। 1:30କୁ ଆମର ଏଇଟା ସରିବ। ଖାଇସାରିବା ଘଣ୍ଟାଟେ ଯାଇକି ଅଫିସରେ ଅଛ ତ ବସିକି ଭାଇ ଅଫିସ୍ ୱାର୍କ କର, ଘରେ ଅଛ କି ଶୋଇବନି ଭାଇ, ଚାଲ, ମାନେ ଚାଲ ମି ଜଷ୍ଟ ନର୍ମାଲି ଏମିତି ଚାଲ, କି ନହେଲେ ବସିକି ଟିଭି ଦେଖ, ବସିକି କାମ କର, ବସିକି ଶୋଇବନି ଘଣ୍ଟାଟେ ଯାଇକି। ବେଡ଼୍ରେ ଶୋଇବାର ନାହିଁ କି କେଉଁଠି ଶୋଇବାର ନାହିଁ। ଘଣ୍ଟାଟେ ପରେ ମିନ୍ସ 45 ଘଣ୍ଟାଟେ ଭିତରେ ପାଣି ପିଇବ। ପାଣି ପିଇବନି ସାଙ୍ଗେ ସାଙ୍ଗେ ଖାଇକି ପାଣି ପିଇବାର ନାହିଁ। ଘଣ୍ଟାଟେ 45 ମିନିଟ୍ ଭିତରେ ଆରାମସେ ତୁମେ ପାଣି ପିଇବ। ସିଏ ବି ସେମିତି ଦୁଇଟା ବୋତଲ 750 ml ଲେଖା ହେବ। ଟାର୍ଗେଟ୍ ରହିବ 5ଟା ଭିତରେ ମୋତେ ଶେଷ କରିବାର ଅଛି ଦୁଇଟା ପାଣି ବୋତଲ। ଠିକ୍ ଅଛି, ଏଇଟା ହେଲା ନର୍ମାଲ ମୋର ଗଲା ଏଇଟା ଲଞ୍ଚ। ମୁଁ ଏଇଆ ହିଁ ଫଲୋ କରେ, ଲଞ୍ଚ ଏଇଆ ଖାଏ। ଆଉ ମାନେ ମୁଁ ମୋ ଡାଇଟ୍ଟା ହିଁ ତୁମମାନଙ୍କୁ କହୁଛି। କିଛି ଡାଉଟ୍ ରହିଲେ ଭାଇ କମେଣ୍ଟରେ ଦିଅ, ମୁଁ ତୁମକୁ ଭଲକି ଆଉ କିଛି ଯଦି ରହିବ ବୁଝେଇଦେବା। କିନ୍ତୁ ଏଇଟା ମୋ ଡାଇଟ୍ ପ୍ଲାନ୍ ଆଉ ମୋର ନର୍ମାଲ ଡେଲି ରୁଟିନ୍ଟା ମୁଁ ତୁମମାନଙ୍କୁ ଭାଇ ସେୟାର କରୁଛି। ତ ଭାଇମାନେ 5ଟାରେ ଯଦି ବି କିଛି ସ୍ନାକ୍ସ ନେବାର ଅଛି, କି ଯଦି ବି ଭୋକ ଲାଗିବ, ତ ଜଷ୍ଟ ଆପୁଲ୍ ଖାଇଦେବ ତ ବେଟର୍। ମୁଁ ସେମିତି କିଛି ସ୍ନାକ୍ସ ନେଇନି, ମୁଁ ଗ୍ରୀନ୍ ଟି ଟିକେ ନେଇଯାଏ। ବାହାର ଚାହା ଇଏ ସବୁ ଭାଇ ବନ୍ଦ କର। ଗ୍ରୀନ୍ ଟି ଯଦି ନ ବି ହେଉଛି, ଆପୁଲ୍ ଗୋଟେ ଖାଇଦିଅ ହେଲା। ବେଶୀ ଖାଉନି, ପେଟ ଫୁଲ୍ କରିକି ଖାଉନି। ହଁ, ତୁମମାନଙ୍କୁ ଲଞ୍ଚ ମୁଁ କହିଥିଲି କି ତୁମେ ଯଦି ହେବ ସନ୍ତୁଳା କି ପୁରା ସିଝା ଭାଇ ଶୋଧିବନି। ଆଉ ଚିକେନ୍ ବି ଖାଅ, କିନ୍ତୁ ନନଭେଜ୍ ଚିକେନ୍ ଖାଅ, କିନ୍ତୁ ସିଝେଇକି, ଯେଉଁ ତ କୁହନ୍ତି ଯେଉଁ ସିଝେଇ କୁକୁରମାନଙ୍କୁ ଦିଆ ହୁଏ, ସେଇ ଭାଇ ଖାଇବାକୁ ପଡ଼ିବ। ଝଡ଼ିବାକୁ ହେଲେ ଟିକେ ହାଣ୍ଡସମ୍ ଆଉ ଗୁଡ୍ ଲୁକ୍ ଯଦି ଭାଇ ବନେଇବାକୁ ଚାହିଁବ, ସବୁ କୁର୍ବାନ କରିବାକୁ ପଡ଼ିବ। ତ ଖାଇବ ପୁରା ସିଝେଇକି ଚିକେନ୍। ଆଉ ମୁଁ ତୁମକୁ ଆଉ ଗୋଟେ ଭିଡ଼ିଓରେ ରେସିପି କହିଦେବି କ'ଣ କେମିତି ବନେଇଛି। ଭାଇ ଇଏ କ'ଣ ଚିକେନ୍ କଷା, ଚିଲି ଚିକେନ୍, ଭାଇ ସେ ଯେଉଁ ଡାଏଟ୍ ବାଲା ଚିକେନ୍ ଯେଉଁ ବନା ହେବ, ୟୁଟ୍ୟୁବକୁ ଯାଇକି ଡାଏଟ୍ ବାଲା ଚିକେନ୍ ଦେଖ, ସିଏ ମାନେ ଜବରଦସ୍ତ ଚିକେନ୍ ବନା ହେବ। ମୁଁ କହିଦେବି ତୁମକୁ, ଆଉ ଗୋଟେ ଭିଡ଼ିଓରେ କହିଦେବି ତୁମକୁ। ତ ନର୍ମାଲି 5ଟାରେ ମୁଁ ଗ୍ରୀନ୍ ଟି ଟିକେ ନିଏ, ଆଉ ବେଶୀ କିଛି ନିଏନି। ମୁଁ ମାନେ ଟାଇମ୍ରେ ବି ସ୍କିପ୍ କରିଦିଏ, ସେମିତି କିଛି ନାହିଁ, କିନ୍ତୁ ଗ୍ରୀନ୍ ଟି ନିଏ। ପ୍ରାୟ ମୁଁ 2-3 ମାସ କଣ୍ଟିନ୍ୟୁ କରିଥିଲି ଗ୍ରୀନ୍ ଟି। ତ 5ଟାକୁ ତୁମେ ଗ୍ରୀନ୍ ଟି ନିଅ। ଯଦି ଭୋକ ଲାଗିଲା ଆପୁଲ୍ ଗୋଟେ ଖାଅ, ନହେଲେ ଯେତେ ଆଭଏଡ଼ କରିବ ଖାଇବାକୁ। ମୁଁ ନର୍ମାଲି ତୁମକୁ ଏଇ ଜିନିଷଟା କହୁଛି। ବାସ୍ ରାତି 8:30ରୁ 9ଟା ଭିତରେ ଭାଇ, ଟାଇମ୍ ଲେଟ୍ କରିବନି, 8:30ରୁ 9ଟା ଭିତରେ ଡିନର୍ କର। ଆହୁରି ଜଲ୍ଦି ହେଇପାରେ ଯଦି ବେଟର୍, କିନ୍ତୁ ଆମ ଭାଇ ଓଡ଼ିଆ ଘର, ଆମର ଭାଇ ଯଦି ଘରେ କାହାକୁ କହିବ ରୋଷେଇ କରି ଜଲ୍ଦି ଖାଇବ, ଆମ 10ଟା 10:30 ସୁଦ୍ଧା କିଏ ଖାଇବେନି। ଆମ ବାପା ଧୁଆଧୁଇ ହେଉନଥିବେ, ବାପାଙ୍କ କାମ ସରିନଥିବ, କି ଜେଜେ ଆମର ଇଏ କରୁଥିବେ, କି ଇଏ ବହୁତ ପାଲା ଓଡ଼ିଆ ଘରେ। ତ ଆମେ ତ ସେମିତି 6ଟା 7ଟା ସୁଦ୍ଧା ଆମ କମ୍ପ୍ଲିଟ୍ ଖାଇବା ହେଇପାରିବନି। ତ ଆମେ ଚେଷ୍ଟା କର 8:30ରୁ 9ଟା ଭିତରେ 2ଟି ରୁଟି, ସେମିତି ନର୍ମାଲ ବିନା ତେଲ ମସଲା ବାଲା ଯାହା ବି ଥିବ, ଯାହା ରେସିପି ହେଇଥିବ, ମିନ୍ସ ତୁମର ସାଧା ହେଉ କି ନନଭେଜ୍ ହେଉ, ଚିକେନ୍ ସିଝା, ପୁରା ନର୍ମାଲ। ମୁଁ ତୁମକୁ ଗୋଟେ ନେକ୍ସଟ ବ୍ଲଗ୍ରେ ବନେଇକି ତୁମକୁ ମୁଁ କହିଦେବି କ'ଣ ବନେଇବ। ତ ଚେଷ୍ଟା କର 9ଟା ଭିତରେ ଯେମିତି ତୁମ ଡିନର୍ କମ୍ପ୍ଲିଟ୍ ହେଇଯିବ। ସେମିତି ଡିନର୍ କମ୍ପ୍ଲିଟ୍ ହେଲା ପରେ ଭାଇ ବେଡ଼୍କୁ ଯିବନି। ଯଦି ୱାକିଂରେ ଯାଇପାରୁଛ ଟିକେ ଚାଲି ଘର ପାଖରେ ବୁଲ, କି ଘର ଭିତରେ ବୁଲ, ଆଉ ଘଣ୍ଟାଟେ ପରେ ଭାଇ ପାଣି ପିଇବ। ସେମିତି 750 ml ବାଲା ଦୁଇଟା ପାଣି ବୋତଲ ଲାଗିଥିବ। ଚେଷ୍ଟା କରିବ ରାତି 11ଟା ଭିତରେ ମୁଁ ଶେଷ କରିକି ଶୋଇବି। ତ
मेन पॉइंट है तुम खाई सागे सागे बेड को जीवनी जिते गो खाई बेड जीवनी शोबनी बस कि चल कि बसिकी कम कर तो पानी बोतल फोन सेमती चेष्टा कर राति 11टारे मु बेड को जाकि शोबी है राति 11टारे जाकि शोपड़ फोन नेक्स्ट मॉर्निंग भोर 5टा मत उठार अच्छे तो यही ट्रेंडटा भाई फॉलो कर डिटेल आउ कि तुमको पछे बुझेदेवी आउ कि कितु एटा नॉर्मली मु तुम मानक कहया रिजन है कि यही जिनस को मु फॉलो करी सर्टकटे बेसी लंबे की वीडियो ब्लॉग बनैले भी किसी ये नहीं लोग बुझीपारे देखिए नहीं जस्ट नॉर्मली वे रे कहीदेली मेन 2-3टा जिनस पॉइंट भाई मुझे तुम मानक कहूँ फास्ट पॉइंट भाई डेडिकेशन लेवल बढ़ाया पड़ो मसला मसली चिली चिकेन ये सब आभोड करा पड़ो से जिनस खाई हम ना सब बाहर जिनस फास्ट बंद बाहर जिनस फास्ट फुड ठू आरंभ कर बाहर जिनस जहाँ बनैबी घरे बनई खाइबी जहाँ भी बना अच्छी घरे बनई खाइबार अच्छी मत बाहर जिनस फुल अभोड सेकेंड पॉइंट मीठा पूरा बंद भाई से चीनी हो से छेना पोड़ हो से रसगोला हो से जो प्रकार गोला हो सबू बंद भाई मीठा पूरा नील करार अच्छी लाइफ रे तुम जदि तुम्हें भाई वेट लॉस करार अच्छी फास्ट मेन पॉइंट है मीठा लॉस सेकेंड तुमको सॉरी फास्ट पॉइंट कही तुमको फास्ट फूड बाहर जिनस बंद सेकेंड जिनस है मीठा बंद जो जाए तुम वेट लॉस न हो तो तुम्हें भात बंद कर दियो भाई भात खाओनी चेष्टा कर 2टा रुटी लंच 2टा रुटी डिनर रे किसी हेनी भोक लगे भाई हाँ भाई मेन पॉइंट तुमको कहीदे मो सहित जोटा होता यही सब जिन तुमको जो कह जो फॉलो कर प्रोब्लेम कौन हम ना तुमको गैस सिवियर हम भाई 15-20 दिन सिवियर गैस आ गैस हो तुम खाईदेव ये करदेव सी हेनी गैस मेडिसिन गोटे नहीं जीव आजकल विभिन्न प्रकार है पैंटो 40 कि जहाँ भी राजो 20 सब प्रकार गैस टैबलेट मिलूँ गैस तुम गैस मेडिसिन कंटिन्यू कर 20 दिन मिनिमम गैस जब तापर गैस कुआड़े जीव भाई भाई गैस अवस्था माने गैस जीवन में तुम देखा देवनी यही जिनसा मेंटेन कर तो विभिन्न प्रकार गैस जीवन गैस भी पड़ेब तो आराम से तुम ये जिनटा फास्ट मेंटेन कर मो भाई जिनस को मुझे जहाँ भी कहली एटलिस्ट तो मसे 2 मास ट्राई कर देख यही जिनस को मत किए शिखे जिम कहूनी जिम जाओ कि आज विभिन्न प्रकार सप्लीमेंट्री मिलूँ यहाँ यूज करते मुझे झड़ीजी ये करदी भाई से फ्यूचर पर प्रोब्लेम तुमको एवं जमा पड़ोनी काली डेटे कौन खाए मुझे क्या ब्रांड को खराब कहूनी कि क्या विषय कहूनी काली डेटे कौन हम कौन नहीं मुझे जोटा एक्सपीरियंस कर जिनसा निजे मेंटेन कर बहुत लोग मत देखला ना भाई तुम गोटे कौन लुचौच गोटे कौन सिक्रेट रखीच कहून तुम भाई कौन गोटे खाऊच मेडिसिन भाई किसी भी नहीं भाई मो भाई मोर मुझे ही मेंटेन करी तो तुम यहाँ मेंटेन कर मु मझी मझी गोटे गोटे ब्लॉग बनईबी गोटे गोटे जिनस कहि तुमको भाई बिलीव भाई मतलब यही जिनस करी वेट लॉस कर हाँ वर्कआउट तो करिया पड़ो साइक्लिंग मु करी 4टा 4:30 बेलू मु इवनिंग वॉक भी 4-5 राउंड बुलूली तो तुम मिनिमम घंटाटे तो वर्कआउट कर टाइम तो भाई बॉडी पे घंटाटे तो टाइम बाहर कर वर्कआउट करिया तो घंटाटे वर्कआउट कर तो यही सब जिनस को मिसेकी कर फास्ट पॉइंट तो मुझे भाई फास्ट फूड बंद 1 2 रे मीठा बंद 3 रे पूरा भात भी बंद कर रुटी 2-4 खंड रुटी ही खाइब तुम दिन सारा भोक लगे भाई आपुल यही टाइप जिनस खाओ आपुल हो ऑरेंज हो सब जिनस खाओ आउ मिनिमम भाई गैस हम तुम कॉफी पीब गैस हम कि गैस पे मेडिसिन तुमको कहली मेडिसिन भी जहाँ भी तुम गैस मेडिसिन खाई पार जी खाऊे तो ठीक अच्छे गैस मेडिसिन खाओ 100% भाई इफेक्ट देखेब मन हुए ना करना जो आम भाई मनीष मैंने समस्या सामान तुम जीव ये जिनस कर मस कौन वेट कमुनी जोटू रेगेट के कमी भाई सेमती तत्तर हेनी वेट कर मुझे जो कली मुझे सेमती गली वेट मापिली कौन 1 केजी 2 केजी 3 केजी कम आस्ते आस्ते मासक 3-4 केजी तो कमिला मो मन भी खुशी है लोक मैंने कह अरे भाई कौन तुम लुक चेंज करदेल भाई कौन किए कौन कौन गोटे दहिया वाला देखा गोटे गुलुगालिया थी गोटे कौन दहिया वाला देखा ये चेहरा बोल भाई क्या कथार भासी जीवार नहीं तुमको जो वेट लॉस करार बॉडी की फिट करार अच्छी तो यही फंडारे भाई चल मु एक्चुअली भाविली कि मु सक्सेस होई जिनस को लेकिन तो विभिन्न बार विभिन्न मत देपारे भाई सेटा कही होनी कि मत यही सब जिन मेंटेन करी सब मतलब
ଯାହା ତୁମମାନଙ୍କୁ କହିଲି ଏଇସବୁ ଜିନିଷକୁ ମୁଁ ଆଜି ମୁଁ ୱେଟ୍ ଲସ୍ କରିଛି। ତ ଚାହିଁଲି ଭାଇମାନଙ୍କୁ ଟିକେ ସେୟାର କରିଦେବା, ଯିଏ ୟୁଜ୍ କଲା ଭାଇ ବେଟର୍, ନହେଲେ ନାହିଁ ତ ମୁଁ ଯେଉଁ ଜିନିଷକୁ ଦେଇକି ଗତି କରିଥିଲି, ଯେଉଁଟାକି ମୋ ମନରେ ଆସିଲା କି ନାହିଁ ଆପଣମାନଙ୍କ ପାଖରେ ସେୟାର କଲେ ବେଟର୍ ହେବ, ଲୋକ କିଛି ଫାଇଦା ପାଇବେ ଏଇଥିରେ। କାରଣ 100% ସମୟ ଚାହାନ୍ତି ୱେଟ୍ ଲସ୍ କରିବାକୁ, ତ ଆରାମ ଲାଗୁଛି ଭାଇ। ଯେଉଁ ବିଭିନ୍ନ ଲୋକ ବିଭିନ୍ନ କଥା କହିବେ, ଭାଇ ମୋତେ ୱେଟ୍ ଲସ୍ କରିବାର ଅଛି, ତ ମୋତେ ଏଇସବୁ ଜିନିଷ କରିବାର ଅଛି, ତ କର। ଯଦି କିଛି ବି ହେଉଛି ମଝି ମଝି ଗୋଟେ ୱିକ୍ରେ ମୁଁ ଏଇ ଜିନିଷ ଭିଡ଼ିଓ ବନେଇବି, ବ୍ଲଗ୍ କିଛି କିଛି ବନା ହେବ କି ଆମର ୱେଟ୍ ଲସ୍ ଉପରେ। ତ ଟ୍ରାଏ କର ଭାଇ। ହଁ, ତମେ ଆଗକୁ ଯାଅ, ୱେଟ୍ ଲସ୍ କର। ଗୋଟେ ୱେଟ୍କୁ ଆସିଗଲେ ଦେଖ, ତୁମେ ଏବେ ଜିମ୍ ଯିବ, ପେଟ ବାହାରିଥିବ ଭାଇ, ବେଲି ମାରିବ ଭାଇ, ଲେଗ୍ ରାଇଜ୍ କରିବ। ମୋ ସାଙ୍ଗମାନେ କରୁଛନ୍ତି ଜିମ୍ରେ, ମୁଁ ଦେଖୁଛି ଭାଇ କାନ୍ଦ ଉଠିଯିବ। ମୁଁ ଭାବୁଥିଲି ସେମାନେ ଭାବୁଥିବେ ଆଉ ବିରିୟାନୀ ଖାଇବିନି, କାହିଁ ବିରିୟାନୀ ଖାଉଥିଲି, କାହିଁ ରୋଲ୍ ଦାବୁଥିଲି, ଏମାନେ ଏହା ଭାବିକି ମାରୁଛନ୍ତି। ତ ଭାଇ ନିଜେ ୱାର୍କଆଉଟ୍ କର, ଡାଏଟ୍ କଣ୍ଟ୍ରୋଲ୍ କର, ତାପରେ ଜିମ୍ ଯାଅ। ଜିମ୍ ନ ଗଲେ ଭାଇ ବଡ଼ି, ମୁଁ କାହିଁ ଜିମ୍ ଗଲି, ମୁଁ 3-4 ମାସ ପରେ ମୋ ୱେଟ୍ 75ରେ ମୁଁ ଜିମ୍ ଯିବା କଥା, ମୁଁ 73ରେ ଜଏନ୍ କଲି ଜିମ୍। 73 ୱେଟ୍ ମୋ ଥିଲା, ମୁଁ ଜିମ୍ ଜଏନ୍ କଲି, ମାସେ ହେଇଗଲା। ତ ଏଥିପାଇଁ ବଡ଼ିର ସେପ୍ ପାଇଁ ଖାଲି ତ ଭାଇ ଜିମ୍ ଯିବାର ବି ଅଛି, ଲୋକ ବି ଯାଇକି ଜିମ୍ ଝଡ଼ିଛନ୍ତି। କିନ୍ତୁ ମୋ କହିବା ମତଲବ କି ତୁମେ ଯେଉଁ ପଇସା ତୁମେ ଖର୍ଚ୍ଚ କରିବ ଜିମ୍ରେ ଯାଇକି ଆଗୁଆ, ତ ତୁମେ ନିଜେ ଆଗ କଣ୍ଟ୍ରୋଲ୍ ହେଇଯାଅ, ନିଜ ବଡ଼ିକି କଣ୍ଟ୍ରୋଲ୍ କର, ଖାଇବା କଣ୍ଟ୍ରୋଲ୍ କର, ତାପରେ ତୁମେ ଯାଅ। ତ ଭାଇ ଅଲ୍ ଦ ବେଷ୍ଟ ସମସ୍ତଙ୍କୁ। ଟ୍ରାଏ ତ 100% କର ଏଇ ଜିନିଷ, ମୁଁ ତୁମକୁ କହୁଛି 100% ରେଜଲ୍ଟ ବାହାରିବ। ମଝି ମଝିରେ ମୁଁ ତୁମକୁ କିଛି କିଛିଟା ବ୍ଲଗ୍ ବନେଇବି, କିଛି କିଛିଟା କହିବି ନିଶ୍ଚିତ 100%, ଯେଉଁଟାକି ମୁଁ ନିଜେ କ'ଣ ତାକୁ ଓଡ଼ିଆରେ କୁହନ୍ତି, ଭୋକ୍ତା, ମୁଁ ଯେଉଁ ଜିନିଷଟାକୁ ଯାହା ୟୁଜ୍ କରିକି ନିଜେ ରିଏଲ୍ ପାଇଛି ରେଜଲ୍ଟ, ତ ସେଇ ଜିନିଷ ତୁମମାନଙ୍କୁ କହିବି। ହଉ ଭାଇ, ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ 100% କର ଭାଇ। ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ ହେଉନି। ତ ମୋତେ ଲାଗୁଛି 100% ଭିଡ଼ିଓଟା ଭଲ ଲାଗିବ। ଅଲ୍ ଦ ବେଷ୍ଟ ଭାଇ ଯେଉଁମାନେ ଟ୍ରାଏ କରିବେ। ଜୟ ଜଗନ୍ନାଥ।